ସମସ୍ତଙ୍କୁ ନମସ୍କାର। ଆମେ ସମସ୍ତେ ଜାଣିଛେ ଭାରତବର୍ଷର ଯେଉଁ ଗୋଟେ ଗଣପର୍ବ ନିର୍ବାଚନ ଗଣପର୍ବ ଅନୁଷ୍ଠିତ ହେବାକୁ ଯାଉଛି, ସମଗ୍ର ଦେଶ ଏଇ ପର୍ବକୁ ମନାଉଛି। ବିଭିନ୍ନ ସ୍ଥାନରେ ନିର୍ବାଚନ ଆରମ୍ଭ ହୋଇଗଲାଣି ଓ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ 4ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ତ ଏହି ପରିପ୍ରେକ୍ଷୀରେ ବିଦ୍ୟାର୍ଥୀ ପରିଷଦ ଗୋଟିଏ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ କିଛି କାର୍ଯ୍ୟପନ୍ଥାକୁ ଯୋଜନା କରିଛି ବିଭିନ୍ନ ବୈଠକ ମାଧ୍ୟମରେ। ଚଳିତ ବର୍ଷ ବିଦ୍ୟାର୍ଥୀ ପରିଷଦ 100% ମତଦାନ, ଭାରତକୁ ଗୌରବଶାଳୀ, ଭାରତକୁ ବିଶ୍ୱଗୁରୁ କରିବା ପାଇଁ ମତଦାନ ଓ ଓଡ଼ିଶାର ସ୍ୱାଭିମାନ ବା ଓଡ଼ିଆ ଅସ୍ମିତା ପାଇଁ ମତଦାନ କରିବା ପାଇଁ ଜନଜାଗରଣ କରିବ। ଆମେ ସମସ୍ତେ ଜାଣିଛେ ଭାରତବର୍ଷ ହେଉଛି ଗୋଟିଏ ଯୁବ ଦେଶ, ଯେଉଁ ଦେଶରେ 65%ରୁ ଅଧିକା ଯୁବକମାନେ ଅଛନ୍ତି। ଆଉ ବିଦ୍ୟାର୍ଥୀ ପରିଷଦ ସବୁବେଳେ କହେ ଯେ ଆଜିର ଛାତ୍ର କାଲିର ନାଗରିକ ନୁହଁ, ଆଜିର ଛାତ୍ର ଆଜିର ନାଗରିକ। ତ ଏହି ପରିପ୍ରେକ୍ଷୀରେ ଯେତେବେଳେ ସାଧାରଣ ନିର୍ବାଚନ ଆସୁଛି ସେତେବେଳେ ପ୍ରତ୍ୟେକଟି ଛାତ୍ର ଓ ଫାର୍ଷ୍ଟ ଟାଇମ୍ ଭୋଟରମାନଙ୍କର ଦାୟିତ୍ୱ ସବୁଠାରୁ ବଡ଼ ଆସିଯାଇଛି। ତ ଏହି ସମୟରେ ବିଦ୍ୟାର୍ଥୀ ପରିଷଦ ଯୋଜନା କରିଛି ଯେ କେଉଁଭଳି ଭାବେ ଯେଉଁ ନବ ମତଦାତା ଅଛନ୍ତି ତାଙ୍କୁ ଜାଗରଣ କରାଯିବ ଓ ମତଦାତାମାନଙ୍କୁ ଜାଗରଣ କରାଯିବ। ଆମେ ସମସ୍ତେ ଜାଣିଛେ ବିଭିନ୍ନ ସହରାଞ୍ଚଳରେ, ଭୁବନେଶ୍ୱରରେ ଉଦାହରଣ ସ୍ୱରୂପ ଆମେ ନେଇପାରିବା ଯେ ଗତଥର ଭୁବନେଶ୍ୱରରେ ଆମେ 40%ରୁ କମ୍ ମତଦାନ ହୋଇଛି। ସେଇଭଳିଆ ଦେଶରେ 30 କୋଟିରୁ କମ୍ ମାନେ ଭୋଟରମାନେ ଭୋଟ ଦେଇନାହାନ୍ତି। ଏସବୁ ବିଷୟ ଭାରତବର୍ଷରେ ଗୋଟେ ଚିନ୍ତାଜନକ ବିଷୟ। ତେଣୁକରି ଚଳିତ ବର୍ଷ କେମିତି 100% ମତଦାନ ହେବ ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଜନଜାଗରଣ କରିବ। ସେଇତେବେଳେ ଯେତେବେଳେ ଜନଜାଗରଣ କରୁଛି ଯୁବକମାନଙ୍କ ଆଗରେ, ଛାତ୍ରମାନଙ୍କ ଆଗରେ ବି କିଛି ବିଷୟ ଆସୁଛି, ଆମମାନଙ୍କ ବିଷୟରେ ବି ବିଷୟ ଆସୁଛି, ଯେଉଁଟା ଜନସାଧାରଣ ଜାଣିବା ଦରକାର, ଅବଗତ ହେବା ଦରକାର ଯେ ଭାରତବର୍ଷ ଆଜି ତୃତୀୟ ବୃହତ ଅର୍ଥନୈତିକ ବ୍ୟବସ୍ଥାରେ ପହଞ୍ଚିବା ପାଇଁ ଯାଉଛି। ଆଜି ଭାରତବର୍ଷରେ ଯେଉଁ ଗୋଟେ କଳଙ୍କ ଥିଲା, ଭାରତବର୍ଷରୁ ଆମ ସୁନାର ମୁକୁଟ ଅଲଗା ହୋଇ ରହୁଥିଲା, ଯେଉଁ 370 ଧାରା ଥିଲା ସେ 370 ଧାରା ଆଜି ହଟିଛି। ଯେଉଁ ମାକେଲେ ଶିକ୍ଷା ପଦ୍ଧତି ଥିଲା, ଯେଉଁ ଇଂରେଜମାନଙ୍କ ଶିକ୍ଷା ପଦ୍ଧତି ଥିଲା, ସେ ଶିକ୍ଷା ପଦ୍ଧତି ଆଜି ବଦଳି ରାଷ୍ଟ୍ରୀୟ ଶିକ୍ଷାନୀତି ମଧ୍ୟ ଲାଗୁ ହୋଇଛି, ଯେଉଁ ଶିକ୍ଷାନୀତି ମାଧ୍ୟମରେ ଭାରତୀୟତା ବିଷୟରେ ଭାରତୀୟ ଯୁବକମାନେ, ଭାରତୀୟ ଛାତ୍ରମାନେ ପାଠ ପଢ଼ିବେ। ଆଜି 500 ବର୍ଷର ସଂଘର୍ଷ ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ମଧ୍ୟ ହୋଇଛି। ଆଜି ଭାରତବର୍ଷରେ ଆତ୍ମନିର୍ଭର ହେବା ପାଇଁ ଯୁବକମାନଙ୍କୁ ପ୍ରୋତ୍ସାହନ ମିଳୁଛି। ଆଜି ଭାରତର ସୀମା ସୁରକ୍ଷିତ ଅଛି। ଆଜି ଭାରତର ପଡ଼ୋଶୀ ଦେଶମାନେ ଭାରତକୁ ନାଲି ଆଖି ଦେଖିବା ପୂର୍ବରୁ 50 ଥର ଚିନ୍ତା କରୁଛନ୍ତି। ଆଜି ଭାରତ ସମଗ୍ର ବିଶ୍ୱରେ ସମ୍ମାନିତ ହେଉଛି। ଆଜି ଭାରତ ଯେତେବେଳେ କୋଭିଡ୍ ମହାମାରୀ ହେଲା, 101ରୁ ଅଧିକା ଦେଶକୁ, ନିଜ ଦେଶର ଜନସାଧାରଣମାନଙ୍କୁ ଟିକା ଦେବା ସହିତ 101ରୁ ଅଧିକା ଦେଶକୁ ଟିକା ମଧ୍ୟ ଦେଲା। ଆଜି ଭାରତୀୟ ଯୁବକମାନେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି, ଭାରତ ପୁଣି ଥରେ ବିଶ୍ୱଗୁରୁ ହେବାକୁ ଯାଉଛି। ଏହିସବୁ ବିଷୟରେ ଯୁବକମାନେ, ଛାତ୍ରମାନେ ଚିନ୍ତା କରି ମତଦାନ ଦେବାର ଆବଶ୍ୟକତା ଅଛି ବୋଲି ବିଦ୍ୟାର୍ଥୀ ପରିଷଦ ଜନସଚେତନତା କରିବ। ଠିକ୍ ସେହି ସମୟରେ ଓଡ଼ିଶାରେ ମଧ୍ୟ ବିଧାନସଭା ପାଇଁ ନିର୍ବାଚନ ହେଉଛି। ଓଡ଼ିଶାରେ 23 ବର୍ଷ ଧରି ଜଣେ ବ୍ୟକ୍ତି ବିଶେଷ ମୁଖ୍ୟମନ୍ତ୍ରୀରେ 25 ବର୍ଷ ଧରି ଅଛନ୍ତି, ଗୋଟିଏ ଦଳ 25 ବର୍ଷ ଧରି ଶାସନରେ ଅଛି। 25 ବର୍ଷ ଭିତରେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ସବୁ ଆସିଛି, ସେ ମିଥ୍ୟା ପ୍ରତିଶ୍ରୁତି ବିଷୟରେ ଯୁବକମାନେ, ଛାତ୍ରମାନେ ଚିନ୍ତା କରିବାର ସମୟ ଆସିଛି। ଆମେ ଯେତେବେଳେ ଓଡ଼ିଶାର ବିଭିନ୍ନ କ୍ୟାମ୍ପସରେ ବୁଲିଲୁ, ବିଭିନ୍ନ ପ୍ରକାର ସମସ୍ୟା ଦେଖିଛୁ। ଗତ 21 ନଭେମ୍ବର ବି ଦେଖିଛନ୍ତି ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ନିଜ ସମସ୍ୟା ଜଣାଇବାକୁ ଭୁବନେଶ୍ୱର ରାଜରାସ୍ତାକୁ ଆସିଥିଲେ। ଆଜି ଓଡ଼ିଶାରେ ବିଭିନ୍ନ କ୍ୟାମ୍ପସର ଯେଉଁ ପରିସ୍ଥିତି ଅଛି ଅତ୍ୟଧିକ ଦୟନୀୟ ଅବସ୍ଥାରେ ଅଛି। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ 130ରୁ ଅଧିକ ଅଧ୍ୟାପକ ପଦବୀ ଖାଲି, ରେଭେନ୍ସା ୟୁନିଭର୍ସିଟିରେ 150ରୁ ଅଧିକ ଅଧ୍ୟାପକ ପଦବୀ ଖାଲି, ସମ୍ବଲପୁର ୟୁନିଭର୍ସିଟିରେ 100ରୁ ଅଧିକ ଅଧ୍ୟାପକ ପଦବୀ ଖାଲି, ବରହମପୁର ୟୁନିଭର୍ସିଟିରେ 90ରୁ ଅଧିକ ଅଧ୍ୟାପକ ପଦବୀ ଖାଲି। ଯେଉଁ ୟୁନିଭର୍ସିଟିକୁ ଆପଣ ଆଖି ଉଠାଇ ଦେଖିବେ ସେଇ ୟୁନିଭର୍ସିଟିରେ ଅଧ୍ୟାପକ ପଦବୀ ଖାଲି। ମଧୁସୂଦନ ମାନେ ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଜୟନ୍ତୀ। ଆଜି ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ମନରେ ଏଇଟା ବି ଦୁଃଖ ଆସୁଛି ଯେ ମଧୁବାବୁଙ୍କ ନାମରେ ପ୍ରତିଷ୍ଠିତ ହୋଇଥିବା ଆଇନ ବିଶ୍ୱବିଦ୍ୟାଳୟରେ ମାତ୍ର ଜଣେ ପ୍ରଫେସର ଅଛନ୍ତି। ଆଜି ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଟେ ଲାଇବ୍ରେରୀ ସାଇନ୍ସ ଡିପାର୍ଟମେଣ୍ଟ ଅଛି ଯେଉଁଠାରେ ଜଣେ ପ୍ରଫେସର ନାହାନ୍ତି। ଏଇଭଳିଆ ବହୁତ ପ୍ରକାରର କ୍ୟାମ୍ପସରେ ସମସ୍ୟା ଅଛି। ଆଜି ଆମେ ଦେଖିଛେ 5T ନାଁରେ ଯେଉଁ ଅନ୍ତର୍ଭୁକ୍ତ ହୋଇ କଲେଜର ଯେଉଁ ରଙ୍ଗ କରିଦେଇ କଲେଜର ବିକାଶ କୁହାଯାଉଛି, ସେ ବିକାଶର ଉଦାହରଣ ହେଉଛି ଯେ ଗତକାଲି ଆମେ ସମସ୍ତେ ନ୍ୟୁଜ୍ରେ ମଧ୍ୟ ଦେଖିଛେ ଯେ ତାଲଚେରରେ ଅଟୋନମସ୍ କଲେଜରେ ଛପର ପଡ଼ି 4-6 ଜଣ ଛାତ୍ରଛାତ୍ରୀ ଆହତ। ଏଇଭଳିଆ ବିଭିନ୍ନ ଘଟଣା କେଉଁ ସ୍କୁଲରେ, ବାସୁଦେବପୁରର ସ୍କୁଲରେ ଏଇଭଳିଆ ଘଟଣା ଆସୁଛି, ବିଭିନ୍ନ ସ୍ଥାନରେ ଏଇଭଳିଆ ଘଟଣା ଆସୁଛି ଯେ 5T ଅନ୍ତର୍ଭୁକ୍ତ ଯେଉଁ କାମ ହୋଇଛି ସେଥିରେ ଭୁଶୁଳୁଛି ଏଇଭଳିଆ ବିଷୟ। ଆମେ ଦେଖିଛେ ଭୁବନେଶ୍ୱର ପ୍ରତିଷ୍ଠିତ ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପାଚେରୀ ଭୁଶୁଳିଲା।
ବାଙ୍କୀ କଟକ ଜିଲ୍ଲାର ବାଙ୍କୀରେ ଖେଳ ପଡ଼ିଆ, ଯେଉଁ ଖେଳ ପଡ଼ିଆରେ ଗ୍ୟାଲେରୀକୁ ଶିକ୍ଷାମନ୍ତ୍ରୀ ଉଦ୍ଘାଟନ କଲେ ଦୁଇ ଦିନ ଭିତରେ, ରୋହିତ ପୂଜାରୀ ଶିକ୍ଷାମନ୍ତ୍ରୀ ଯେଉଁ ଉଦ୍ଘାଟନ କରିଥିଲେ ଦୁଇ ଦିନ ଭିତରେ ସେଇଟା ଭୁଶୁଡ଼ି ଗଲା। ଆଜି ଏଇ ଯେତେବେଳେ 5G ଦୁର୍ନୀତି କଥା ବି ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି। କ୍ୟାମ୍ପସରେ ଯେଉଁ ବାସ୍ତବିକ ବିଷୟ ଅଛି, ଶୈକ୍ଷିକ ଗୁଣାତ୍ମକ ଶିକ୍ଷା ପାଇଁ ଯେଉଁ ଅଧ୍ୟାପକ ପଦବୀ ଆବଶ୍ୟକ, ଯେଉଁ ଲାଇବ୍ରେରୀ ଆବଶ୍ୟକ, ସେ ବିଷୟରେ ଆଜି ରାଜ୍ୟ ସରକାର ଚିନ୍ତା କରିବାରେ ବିଫଳ ହୋଇଛନ୍ତି। PhD ସ୍କଲାରମାନଙ୍କୁ ଗୁରୁତ୍ୱ ଦେବା ପାଇଁ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର ନାଁ ଗ୍ରେଡେସନ୍ କମିଲା, ସେତେବେଳେ ଗୋଟେ ବିଷୟ ଆସିଲା ଯେ PhD ପାଇଁ ବା ରିସର୍ଚ୍ଚ ପାଇଁ ସେଇଭଳିଆ ସ୍କୋପ୍ ଓଡ଼ିଶାରେ ନାହିଁ। ସେତେବେଳେ ଆମେ ଚିନ୍ତା କରୁଛେ ଯେ ଓଡ଼ିଶାର ଗୁଣବତ୍ତା ଶିକ୍ଷା ପରିସ୍ଥିତି କେଉଁଠି ଅଛି। ବିଭିନ୍ନ ସ୍କୁଲରେ ଷ୍ଟୁଡେଣ୍ଟସ୍ମାନେ, ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ଆନ୍ଦୋଳନ କରୁଛନ୍ତି ଯେ ସ୍କୁଲରେ ଅଧ୍ୟାପକ ଶିକ୍ଷକ ନାହାନ୍ତି। ଠିକ୍ ସେହି ସମୟରେ ଆମେ ଦେଖୁଛେ ଯେ ବିଭିନ୍ନ କଲେଜରେ ଗୁଣ୍ଡାଗର୍ଦି କରିବାରେ, କଲେଜକୁ ଅଶାନ୍ତ ବାତାବରଣ କରିବାରେ ସରକାରୀ ଦଳର ହାତ ରହୁଛି। ଆମେ ଦେଖିଛେ ବିନାୟକ ଆଚାର୍ଯ୍ୟ କଲେଜ ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯେତେବେଳେ ରାଗିଂ ଘଟଣା ଆସିଲା, ବିନାୟକ ଆଚାର୍ଯ୍ୟ କଲେଜ ଗୋଟେ ମହିଳା ଗୋଟେ ଛାତ୍ରୀକୁ ଅସଦାଚରଣ କଲେ, ସେତେବେଳେ ଯେଉଁ ବ୍ୟକ୍ତି ରାଗିଂ କରୁଥିଲା, ଯିଏ ତାଙ୍କ ନେତୃତ୍ୱ ନେଉଥିଲା, ସେ ବ୍ୟକ୍ତି ବିଶେଷର ନାମ ଆସିଲା, ସେ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ୍ କମିଟିର ସଭାପତି। ଆମେ ଦେଖିଛେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଫେକ୍ ସାର୍ଟିଫିକେଟ୍ ମାଧ୍ୟମରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ କରି ହଜାର ଶହ ଶହ ପିଲାମାନଙ୍କୁ ଆଡ଼ମିସନ୍ କରାଇ ନେଲେ ମିଛ ସାର୍ଟିଫିକେଟ୍ କରି, ସେତେବେଳେ ବି ନାମ ଆସିଲା ବିଜୁ ଯୁବ ଜନତା ଦଳର କର୍ମୀମାନଙ୍କ ନାଁରେ। ବିଜେପି କଲେଜରେ ତିରଙ୍ଗା ରାଲିକୁ ଅପମାନିତ କଲେ, ବିଜେପି କଲେଜରେ ଛାତ୍ରମାନଙ୍କୁ ଡେଲି ମାରପିଟ୍ ଝଗଡ଼ା କଲେ, ସେଥିରେ ବି ବିଜୁ ଛାତ୍ର ଜନତା ଦଳର ନାମ ଆସିଲା, ସେଥିରେ ବି ପୋଲିସ ନିଷ୍କ୍ରିୟ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗୋଟେ ପିଲାଟେ କାହିଁକି ABP କଲା ବୋଲି ତାକୁ ମଧ୍ୟ ମାଡ଼ ହେଲା। GM ୟୁନିଭର୍ସିଟିରେ ଷ୍ଟୁଡେଣ୍ଟସ୍ମାନଙ୍କୁ ମାରି ଲହୁଲୁହାଣ କଲେ। ଏଇଭଳିଆ ବିଭିନ୍ନ ସ୍ଥାନରେ, ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିରେ କ୍ୟାମ୍ପସ୍ ଭିତରେ ପଶି, ହଷ୍ଟେଲରେ ପଶି ପିଲାମାନଙ୍କ ତଣ୍ଟି କଟା ଯାଉଛି, ସେ ଘଟଣା ବି ସାମ୍ନାକୁ ଆସିଲା। ବାସ୍ତବରେ ଆଜି ଓଡ଼ିଶାର କ୍ୟାମ୍ପସ୍ ମଧ୍ୟ ଅସୁରକ୍ଷିତ ଅଛି। ଆଜି ମହିଳାମାନଙ୍କ କଥା ଯେତେବେଳେ ଆସୁଛି, ରୁଚିକା ଭଳି ଭଉଣୀ BJP କଲେଜରେ ଆତ୍ମହତ୍ୟା କଲା, ତା ନାଁ ପ୍ରସଙ୍ଗ ଆଜି ଉଭା। ଆଜି ମମିତା ମେହରକୁ ଯେଉଁ ହତ୍ୟା ହେଲା, ତାକୁ ନାଁ ଦେବାରେ ସରକାର ବିଫଳ। ମହିଳାମାନଙ୍କ ପ୍ରତି ଦିନକୁ ଦିନ ରାଜ୍ୟରେ ଉତ୍ପୀଡ଼ନ ବଢ଼ିବାରେ ଲାଗିଛି, ସେଥିପ୍ରତି ରାଜ୍ୟ ସରକାର ନିଗଡ ନିଦ୍ରାରେ। ରାଜ୍ୟରେ ସୁରକ୍ଷା କଥା ଯେତେବେଳେ ଚିନ୍ତା ଆସୁଛି, ଭୁବନେଶ୍ୱର ରାଜଧାନୀରେ ମହିଳା SIଙ୍କ ଉପରେ ଆକ୍ରମଣ ହେଉଛି। ଆଜି ଓଡ଼ିଶାରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦୁଇ ପରେ ଗୁଳି କରି ହତ୍ୟା କରିଦିଆଗଲା, ସେହି ଘଟଣା ଉଭାନ ହୋଇଯାଇଛି, ସେହି ଘଟଣା ବିଷୟରେ ଚିନ୍ତା ନାହିଁ, ସେହି ଘଟଣା ବିଷୟରେ କହୁନାହାନ୍ତି, ତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନାହିଁ। ଯଦି ସାଧାରଣ ଗୋଟେ କ୍ୟାବିନେଟ୍ ମିନିଷ୍ଟର ଓଡ଼ିଶାରେ ସୁରକ୍ଷିତ ନୁହଁ, ତ ସାଧାରଣ ଜନତା କେଉଁଭଳି ସୁରକ୍ଷିତ, ସେଇଟା ଯୁବକମାନେ, ଛାତ୍ରମାନେ, ଓଡ଼ିଶାର ଭୋଟରମାନେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଜି ମୁଖ୍ୟମନ୍ତ୍ରୀ ଯେ ବାହାବା ନେଉଛନ୍ତି, ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରୁ ଅଧିକା, ସବୁଠାରୁ ଅଧିକା ସଂଖ୍ୟାରେ ଯୁବକମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଯଦି ଓଡ଼ିଶାର ଯୁବକଟେ ବାହାରେ ଯାଇ ସୁରଟରେ ନିଜର କଳା ମାଧ୍ୟମରେ, ନିଜର ସୂତାର କାମ ମାଧ୍ୟମରେ ସୁରଟକୁ ପ୍ରସିଦ୍ଧ କରିପାରୁଛି, ତାକୁ ଓଡ଼ିଶାରେ ସେଇଭଳିଆ ପ୍ରୋତ୍ସାହନ କାହିଁକି ସରକାର ଦେଉନାହାନ୍ତି? ବ୍ରହ୍ମପୁରରେ କାହିଁକି ସେଇଭଳିଆ କଳକାରଖାନା ପ୍ରସ୍ତୁତ ହୋଇପାରୁନି? କାହିଁକି ଗୋବିନ୍ଦପୁର କଳକାରଖାନା ବନ୍ଦ ଅଛି? କାହିଁକି ନୟାଗଡ଼ ଚିନିକଳ ବନ୍ଦ ଅଛି? କାହିଁକି ଓଡ଼ିଶାର ସମ୍ବଲପୁର ବସ୍ତ୍ରକୁ ପ୍ରୋତ୍ସାହନ କରିବା ପାଇଁ କଳକାରଖାନା ରାଜ୍ୟ ସରକାରଙ୍କ ତରଫରୁ ପ୍ରସା ଯାଉନାହିଁ? ଏସବୁ ବିଷୟରେ ଯୁବକମାନେ ଚିନ୍ତା କରିବାର ଆବଶ୍ୟକତା ଅଛି। ଯୁବକମାନଙ୍କୁ ଶହ ଶହ କିଲୋମିଟରର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଥିଲେ ବି ତାକୁ, ଯୁବକମାନଙ୍କୁ ରୋଜଗାର କ୍ଷେତ୍ରରେ କେଉଁଭଳି ଆତ୍ମନିର୍ଭର କରାଯାଇପାରିବ, ଯୁବକମାନଙ୍କ ସ୍କିଲ୍ କେଉଁଭଳି ଡେଭଲପମେଣ୍ଟ କରାଯାଇପାରିବ, ସେଥିପ୍ରତି ସରକାରଙ୍କର ଚିନ୍ତା ନାହିଁ। ଓଡ଼ିଶା ସରକାର କେବଳ ଆଡ଼ଭର୍ଟାଇଜ୍ରେ ସୀମିତ ରହିଯାଇଛନ୍ତି, କେବଳ ବଡ଼ ବଡ଼ ପୋଷ୍ଟର, କେବଳ ଇନଷ୍ଟାଗ୍ରାମରେ ରିଲ୍, ଓ ଯେତେବେଳେ ସବୁ ସମସ୍ୟାର ବିଷୟ ଆସୁଛି, ଏ ସବୁ ସମସ୍ୟାକୁ ନେଇ ଯେତେବେଳେ ଗୋଟିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଗୋଟିଏ ବିଷୟ ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ସମସ୍ତ ମନରେ କଷ୍ଟ ଦେଉଛି। ଯେମିତି ମୁଁ କହିଥିଲି, ଆଜି ହେଉଛି ମଧୁବାବୁଙ୍କ ଜୟନ୍ତୀ। ମଧୁବାବୁଙ୍କ ଜୟନ୍ତୀରେ ଆମେ ଯେଉଁ ବ୍ୟକ୍ତିବିଶେଷ ଉତ୍କଳ ପ୍ରଦେଶକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର ଯାହାର ପ୍ରମୁଖ ଭୂମିକା ଥିଲା, ଯିଏ ଓଡ଼ିଆ ଜାତି ପାଇଁ ଲଢ଼ିଥିଲା, ଆଜି ବାସ୍ତବରେ ଓଡ଼ିଶାର ପରିସ୍ଥିତି କ'ଣ? ଆଜି ଓଡ଼ିଶାର ଅସ୍ମିତା ପ୍ରତି ପ୍ରଶ୍ନବାଚୀ ଉଠିଛି, ଓଡ଼ିଶାର ସ୍ୱାଭିମାନ ପ୍ରତି ପ୍ରଶ୍ନବାଚୀ ଉଠିଛି। ଆଜି ଓଡ଼ିଶାରେ ଅଫିସରମାନଙ୍କର ତନ୍ତ୍ର ଚାଲିଛି, ଆଉ ଓଡ଼ିଶାରେ ଗୋଟିଏ ବ୍ୟକ୍ତିବିଶେଷର ପ୍ରଚାର ପ୍ରସାର ପାଇଁ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଦିଆଯାଉଛି। ଗୋଟିଏ ବ୍ୟକ୍ତିବିଶେଷ ଯାଇ ଓଡ଼ିଶାରେ ମିଥ୍ୟା ପ୍ରତିଶ୍ରୁତି ଯୁବକମାନେ ଛାତ୍ରମାନଙ୍କୁ ଦେଉଛି। ଆଜି ଛାତ୍ରମାନେ, ଯୁବକମାନେ ଚିନ୍ତା କରିବା ଦରକାର ଯେ ଦିନେ ବାଜି ରାଉତକୁ ବି ଇଂରେଜମାନେ ଲୋଭ ଦେଖାଇଥିଲେ ଯେ ତୁମ ପାଇଁ ଆମେ ଏଇଟା କରିଦେବୁ, ତୁମକୁ ଏଇଟା ଦେଇଦେବୁ। ବୀର ସୁରେନ୍ଦ୍ର ସାଇଙ୍କୁ ବି ପ୍ରଲୋଭିତ କରାଇଥିଲେ, କିନ୍ତୁ ସେଇ ଯୁବକମାନେ ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଭାରତକୁ ସ୍ୱାଧୀନ କରିବା ପାଇଁ ଲଢ଼ିଥିଲେ। ଆଜି ଓଡ଼ିଶାର ଯୁବକମାନଙ୍କୁ ପୁଣି ଥରେ ବାଜିରାଉତ ହେବାକୁ ପଡ଼ିବ, ଆଜି ଓଡ଼ିଶାର ଯୁବକମାନଙ୍କୁ ପୁଣି ଥରେ ସୁରେନ୍ଦ୍ର ସାଏ ହେବାକୁ ପଡ଼ିବ, ଆଜି ଓଡ଼ିଶାର ଯୁବକମାନଙ୍କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେବାକୁ ପଡ଼ିବ। ଆଜି ଓଡ଼ିଶାରେ ଯେଉଁ ଅଗଣତାନ୍ତ୍ରିକ ପଦ୍ଧତି ଚାଲିଛି, ତା ବିରୁଦ୍ଧରେ ଭୋଟ ଦେବାକୁ ପଡ଼ିବ। ଆଉ ବିଦ୍ୟାର୍ଥୀ ପରିଷଦ, ସବୁ
युवक मानू आह्वान करुच्ची जे आमे समस्ते शत प्रतिशत मतदान करवा भारत को विश्वगुरु करने मतदान करवा ओडिशा रे शिक्षा परिस्थिति रे परिवर्तन पाए ओडिशा रे महिला मान को सुरक्षा पाए ओडिशा रे युवक मान को रोजगार पाए ओडिशा रे स्वास्थ्य क्षेत्र रे परिवर्तन पाए ओ सर्वोपरि ओडिशा रे स्वाभिमान ओडिशा रे अस्मिता ओडिया मान को अस्मिता पाए हमको वोट देबाक पडियो एति निमन्ते विद्यार्थी परिषद विभिन्न जिल्ला रे जिल्ला बैठक आयोजन कर सारी विभिन्न जिल्ला रे सांबादिक सम्मेलन अनुष्ठित करी सेठिकार जो स्थानीय समस्या अछि जो स्थानीय इश्यू अच्छी जो स्थानीय नेतृत्व माने जो निज जिला को जो पछे की रखी ता विषय सर्वसम्मुख को आणवे एसत विद्यार्थी परिषद विभिन्न स्थान में नव मतदाता सम्मेलन अनुष्ठित कर न्यू भोटर फास्ट टाइम भोटर मानक बसई केमी भोट देवा दरकार कहीं भोट देवा दरकार मद मांस पैसा यही सबू प्रलोभित नई निज समाज को मध्य सचेतन करने ट्रेनिंग देव तुम्हें जनसचेतनता कर सहित विभिन्न स्थान में युवक मान आकृष्ट करने जनसाधारण आकृष्ट करने फ्लाश मॉब विभिन्न सहरांचल विभिन्न ग्रामीण अंचल अनुष्ठित कर पथप्रांत नाटक अनुष्ठित कर विद्यार्थी परिषद गोटे लिफलेट मध्यम जनसाधारण को जनसचेतनता कर आज विभिन्न कैंपस स्टूडेंट्स मैंने निजर कैंपस को कैंपस समस्या को भी निज वीडियो माध्यम से सर्वसम्मुख को आणवे यह विभिन्न आयोजन विद्यार्थी परिषद नहीं आज ठार तार शुभारंभ हो विभिन्न स्थान आज कार्य आरंभ हो समस्त मतदाता मानक आमर अनुरोध आगामी 13 तारीख होगा भोट आगामी 25 तारीख होगा भोट आगामी 20 तारीख होगा भोट और जून 1 तारीख होगा भोट रे समस्त शत प्रतिशत मतदान निजे करूँ निजर परिवार वर्ग को करूँ एवं निज ग्रामांचल निज पाखे व्यक्तिशेष मानू करूँ कौ भाव शत प्रतिशत मतदान हो पार प्रत्येक वृद्धाठ आरंभ कर युवक मैंने भोट देवे से युवक मैंने काम करूँ छात्र मैंने काम करूँ आ विद्यार्थी परिषद मत ये काम कर ओडिशा रे परिवर्तन हो समस्ते भोट दबा ओडिशा रे परिवर्तन आणवा जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।